रूस और युक्रेन मध्य अस्त्र विरति यूएनएससी में प्रधानमंत्री नरेंद्र मोदी आह्वान दुई देश मध्य शत्रुता बंद सह बुझामणा करने को कहला भारत उभय मस्को और कीफ सह जोगाजोग रही नूआदिल्ली ପଡ଼ିଛନ୍ତି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅଧାରେ ଅଟକିଲା ଚତୁର୍ଥ ପର୍ଯ୍ୟାୟ ଆଲୋଚନା ରୁଷକୁ ସହଯୋଗ ନ କରିବାକୁ ଚୀନକୁ ବାଇଡେନ୍ଙ୍କ ଚେତାବନୀ ଆମେରିକାର ଦାବି ଦଶ ଦିନ ପରେ ଅଡୁଆରେ ପଡ଼ିପାରେ ପୁତିନ୍ଙ୍କ ସେନା ବିଜେପିର ଯୁବ ନେତାଙ୍କୁ ଗିରଫଦାରୀର ପ୍ରତିବାଦ ଘଟଣା ପ୍ରତିଶ୍ରୁତି ପରେ ହଟିଲା ବିଜେପି କର୍ମୀଙ୍କ ଆନ୍ଦୋଳନ ଚବିଶ ଘଣ୍ଟାରେ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ମିଳିଲା ପ୍ରତିଶ୍ରୁତି ଶୁକ୍ରବାର କର୍ପୋରେଟର ପ୍ରାର୍ଥୀଙ୍କ ସ୍ୱାମୀ ଦିଅର ଭାଇଙ୍କୁ ଥାନା ଆଗରେ ହୋଇଥିଲା ଆକ୍ରମଣ ରାଜ୍ୟରେ ବଢ଼ୁଛି ତାତି 38.3 ଡିଗ୍ରୀ ସହିତ ସବୁଠୁ ଚଟଲା ବଲାଙ୍ଗୀର 12 ସ୍ଥାନରେ 37 ଡିଗ୍ରୀ ଉପରେ ପାରଦ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରଭାବରେ ଆହୁରି ବଢ଼ିବ ତାପମାତ୍ରା ଅଧାଗଢ଼ା କୁନି ଜଗନ୍ନାଥଙ୍କୁ ପୂର୍ଣ୍ଣାଙ୍ଗ ଜୀବନ ଦେବାକୁ ପ୍ରୟାସ ହାତଗୋଡ଼ ନଥିବାରୁ ଅନିଶ୍ଚିତତାରେ ଭବିଷ୍ୟତ 7 ମାସର କୁନି ଜୀବନକୁ ସାହା ହେଉନାହାନ୍ତି ସରକାର ଏବଂ ବର୍ଜ୍ୟବସ୍ତୁରୁ ତିଆରି ହେଉଛି ନୂଆ ଉପକରଣ ନଷ୍ଟ ହୋଇଥିବା ଉପକରଣକୁ ମିଳୁଛି ନୂଆ ରୂପ ୟୁଟ୍ୟୁବ୍ରୁ ଦେଖି ମିଳିଲା ଉପାୟ ପରିଶ୍ରମ ଓ କଳାକାରୀ ପାଇଁ ଚର୍ଚ୍ଚାରେ ବରଗଡ଼ର ଫାର୍ମାସି ଛାତ୍ରୀ ସୃଷ୍ଟି ଲେଖା